ବାବୁର ବାପା ଆସିଥିଲେ ଯେ ଖାସି ଗୋଟେ ଦେବ ନା ତମେ ମୋର ପୁରା ଛେଳି ଥିଲେ ହଁ ଛେଳି ଥିଲେ ଯେ ରୋଗ ହେଲା ତ ମରି ମରା ଗଲେ ରୋଗ ହେଲା କହୁଛ ତମର ଭାଡ଼ି ବନେଇନି କି ନାଇଁ ବା ଭାଡ଼ି ବନେଇନି ଆଉ କେମିତି ତାହେଲେ ଢୁକଉଛ ସେଇଭଳିଆ ଗୁହାଳ ଢୁକେଇ ଦଉଛୁ ଆଉ ଏଟା ଢୁକେଇବାର ଭୁଲ ହେଉଛି ଆଉ ଏଥର ଭାଡ଼ି ବନେଇକିରି ଛେଳି କଣ୍ଠା ଭାଡ଼ିଟା କେମିତି ବନେଇବା ଦେଖ ଛେଳିମାନଙ୍କ ରହିବା ଜାଗା ହେଉଛି ଟିକେ ଉଚ୍ଚା ଜାଗା ଥିବ କି ପାଣି ଜମୁନଥିବ କି ସନ୍ତସନ୍ତିଆ ଜାଗା ହେଇନଥିବ ଉପରେ ଛକର ଥିବ କିମ୍ବା ପାଣି ଗଳୁନଥିବ କାହିଁକି ଛେଳିମାନେ ପାଣିକି ବହୁତ ଡରନ୍ତି ସେ ଜାଗାରେ ଆଲୋକ ପଡ଼ୁଥିବ ବାୟୁ ଚଳାଚଳ ହେଉଥିବ ଯେଉଁ ଭାଡ଼ି କଥା କହୁଛ ତାହା 2.5 ଫୁଟ କିମ୍ବା 3 ଫୁଟ ଉଚ୍ଚା କରିବା ଯାହାଫଳରେ ତଳେ ବସି ଝାଡ଼ୁ କରିପାରିବା ଦିନ ସକାଳେ ଛେଳି ଛାଡ଼ିବା ପରେ ଗୁହାଳଟାକୁ ସଫା ସୁତୁରା କରିଦେବା ସାର୍ ନମସ୍କାର ସାର୍ ନମସ୍କାର ଭଲ ଅଛନ୍ତି ଆମର ଯେମିତି ତମେ ଆସୁଛନ୍ତି ସାର୍ ଆଉ ଛେଳି ଗୁଡ଼ାକ ଟୀକା ଆଉ ସବୁ କଥା ବୁଝାଉଛନ୍ତି ନିଶ୍ଚିନ୍ତ ମୁଁ ତ ସେଇଥିପାଇଁ ଆସିଛି ମେଡିସିନ ଯୋଉ କଥା କହୁଛନ୍ତି ମେଡିସିନ ଦେଲେ ଆପଣଙ୍କ ଛେଳି ସୁସ୍ଥ ରହିବେ ଟୀକାକରଣ ଦେଲେ ଯେଉଁ କୌଣସି ରୋଗ ଝାଡ଼ା ନାକରୁ ସିଙ୍ଗାଣି ପଡ଼ିବା ବୁଝିପାରିଲା ନା ହଠାତ୍ ଯେଉଁ ମରିଯାଉଛନ୍ତି ଆପଣ କହିଲେ ଯେ ମରିଗଲେ ଆମର ଛେଳି ଆଣିଥିଲୁ ହାଟରୁ ସବୁ ମରିଗଲେ ବୁଝିପାରିଲେ ନା ସେଗୁଡ଼ା ଟୀକାକରଣ ହେଇନଥାଏ ଯାହାଫଳରେ ସେଗୁଡ଼ା ମରିଯାଇଛନ୍ତି ଦେଖନ୍ତୁ ମାଉସୀ ଛେଳିରୁ ସବୁଠୁ ବଡ଼ ରୋଗ ହେଲା ମାନେ କୁର୍ମି ରୋଗ ଯେଉଁଟା ହେଲା କୁର୍ମି ରୋଗ ସବୁଠୁ ବଡ଼ ରୋଗ ତାର ଲକ୍ଷଣ ହେଲା ପତଳା ଝାଡ଼ା ହେବ ଆଖିରୁ ଚିପୁଡ଼ା ବାହାରିବ ସେ କୁର୍ମିକୁ ଆମେ ନିହାତି ମାରିବା ଦରକାର ତାକୁ 3-4 ମାସରେ ଥରେ ଦେଲେ ହେବ ବର୍ଷକୁ ଆମେ 3 ଥର ଦେବା ଖରା ଆସିବା ପୂର୍ବରୁ ଆମେ ଦେଇଦେବା ଥରେ ଶୀତ ଆସିବା ପୂର୍ବରୁ ଥରେ ଆମେ ଦେଇଦେଲେ କୁର୍ମି ଔଷଧ ଖୁଆଇଦେଲେ ବର୍ଷା ଆସିବା ପୂର୍ବରୁ 3ଟା ଋତୁ ଆମର ତା ପୂର୍ବରୁ ଆମେ ଯଦି ଦେଇଦେବା କୁର୍ମି ଔଷଧ ତାହେଲେ ସୁସ୍ଥବାନ ରହିବେ ବୁଝିପାରିଲା ନା ପତଳା ଝାଡ଼ା ନାକରୁ ସିଙ୍ଗାଣି ପଡ଼ୁଥିଲା ଏଇଟା ହେଉଛି ରୋଗ ସେ ରୋଗ ପାଇଁ ଆମେ ସେଇଟା ରୋଗ କୁହନ୍ତି ମଡ଼କ ରୋଗ ବା PPR ବର୍ଷକୁ ଥରେ ଦେବେ ସେ ଟୀକା ତାର ଲକ୍ଷଣ ହେଲା ଜ୍ୱର ହେବ ପତଳା ଝାଡ଼ା ହେବ ନାକରୁ ସିଙ୍ଗାଣି ବାହାରିବ ପାଟି ଘା ହେବ ଖାଇପାରିବେନି କିଛି ଆଉ ଗୋଟେ ରୋଗ ହେଲା ଛେଳି ବସନ୍ତ ରୋଗ ମାନେ ଦେହରେ ତୁମର ପୁଟୁକା ପୁଟୁକା ଟାଇପ୍ର ହେଇଯିବ ଛେଳିକି ସେମିତି ଗୋଟେ ରୋଗ ହୁଏ ଛେଳି ବସନ୍ତ ମଣିଷର ମାନେ ଯେମିତି ପୁଟୁକା ପୁଟୁକା ହେଇଯାଉଛି ଛେଳିମାନଙ୍କର ସେମିତି ପୁଟୁକା ପୁଟୁକା ହୁଏ ତା ପାଇଁ ବି ଗୋଟେ ଟୀକା ଦେଇଦେବେ ସେଇଟା ବର୍ଷା ପୂର୍ବରୁ ଦେଇଦେଲେ ଭଲ ହେବ ଆଉ ଗୋଟେ ହେଲା ଫାଟୁଆ ରୋଗ ଗାଈମାନଙ୍କୁ ଫାଟୁଆ ରୋଗ ଜାଣିଛ ପାଟିରୁ ଘା ହେବା ସେ ଖୁରା ଘା ହେବା ଛେଳିମାନଙ୍କୁ ସେମିତି ପାଟିରେ ଘା ହେବ ଖୁରା ବି ଘା ହେବ ତା ପାଇଁ ବି ଗୋଟେ ଆମେ ଟୀକା ଦେଇଦେବା ତାକୁ ବି ସେମିତି ଆମେ ଶୀତ ପୂର୍ବରୁ ଦେଇଦେଲେ ଶୀତ ଋତୁ ଆସିବା ପୂର୍ବରୁ ଦେଲେ ଭଲ ହେବ ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା ଏତିକି ହିଁ ନୁହେଁ କାଶିବା ଓ ଛିଙ୍କିବା ସମୟରେ ରୁମାଲ କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର ନିଜ ଆଖି ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର